ଆପଣଙ୍କ ମନ ଭିତରେ ଗୋଟେ ଗୁପ୍ତ ଶକ୍ତି ଅଛି, ଗୋଟେ ସିକ୍ରେଟ୍ ପାୱାର ଅଛି। ଆପଣଙ୍କ ମନ ଭିତରେ ଗୋଟେ ସିକ୍ରେଟ୍ ପାୱାର ଅଛି। ତାକୁ ଆପଣ ଆପଣଙ୍କର ଗୋଟେ ମିତ୍ର, ସାଙ୍ଗ, ସହଯୋଗୀ ଭାବରେ ବ୍ୟବହାର କରିପାରିବେ, ଅଥବା ଆପଣଙ୍କର ଶତ୍ରୁ ଭାବରେ ତାକୁ ୟୁଜ୍ କରିପାରିବେ। ସେ ଯେଉଁ ଶକ୍ତିଟା ଅଛି ଆପଣ ତାକୁ ଟୁ ଟାଇପ୍ର ୟୁଜ୍ କରିପାରିବେ। ଆପଣଙ୍କର ବନ୍ଧୁ ଭାବରେ ୟୁଜ୍ କରିପାରିବେ କିମ୍ବା ଆପଣଙ୍କ ଶତ୍ରୁ ଭାବରେ ୟୁଜ୍ କରିପାରିବେ। ସେ ଶକ୍ତି ହେଉଛି କ'ଣ? ଆପଣଙ୍କର ଚିନ୍ତା, ଆପଣଙ୍କର ଥଟ୍ ପ୍ରୋସେସ୍। ଆପଣଙ୍କ ଚିନ୍ତାକୁ ଆପଣ ଯେଉଁପରି ଭାବରେ ଡ୍ରାଇଭ୍ କରିବେ, ଯେମିତି ଭାବରେ ୟୁଜ୍ କରିବେ, ସେ ସେମିତି କାମ କରିବ। ଯଦି ଭଲ ଭାବନା ଆଣିବେ, ଭଲ ଚିନ୍ତା ଆଣିବେ, ଭଲ ରେଜଲ୍ଟ ପାଇବେ। ଯଦି ଖରାପ ଚିନ୍ତା ଆଣିବେ, ଚିନ୍ତାକୁ ଖରାପ ଦିଗରେ ୟୁଜ୍ କରିବେ, ରେଜଲ୍ଟ ଆପଣଙ୍କ ଉପରେ। ତେଣୁ ଭଲ ଭାବନା ଆଣନ୍ତୁ, ଭଲ ଚିନ୍ତା ଆଣନ୍ତୁ, ଭଲ ଫଳ ପାଆନ୍ତୁ।